ଅନ୍ତର୍ଜାତୀୟ ଦିନିକିଆ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ଅଷ୍ଟ୍ରେଲିଆର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍। ମ୍ୟାକ୍ସୱେଲ୍ ତାଙ୍କ 13 ବର୍ଷର ଦିନିକିଆ କ୍ୟାରିୟରକୁ ବାଏ ବାଏ କରିଛନ୍ତି। ଅଷ୍ଟ୍ରେଲିଆକୁ ଦୁଇଥର ଦିନିକିଆ ବିଶ୍ୱକପ୍ ଜିତାଇବାରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଦିନିକିଆରୁ ଅବସର ନେବା ପରେ ଟି-20 କିନ୍ତୁ ଖେଳିବେ। ମ୍ୟାକ୍ସୱେଲ୍ ତାଙ୍କ ଅବସର ଘୋଷଣା କରି କହିଛନ୍ତି, "ମୁଁ ଅନୁଭବ କଲି ଯେ ମୁଁ ଦଳକୁ ଟିକେ ନିରାଶ କରୁଛି। ମୁଁ ଅଷ୍ଟ୍ରେଲିଆର ଚୟନକର୍ତ୍ତାଙ୍କ ଅଧ୍ୟକ୍ଷ ଜର୍ଜ ବେଲିଙ୍କ ସହିତ ଭଲ କଥାବାର୍ତ୍ତା କରିଥିଲି ଏବଂ ତାଙ୍କୁ ପଚାରିଥିଲି ଯେ ଭବିଷ୍ୟତ ବିଷୟରେ ତାଙ୍କର ମତାମତ କ'ଣ। ଆମେ 2027 ବିଶ୍ୱକପ୍ ବିଷୟରେ କଥା ହୋଇଥିଲୁ। ମୁଁ ତାଙ୍କୁ କହିଥିଲି ଯେ ମୁଁ ଭାବୁନାହିଁ ମୁଁ ଏହା କରିପାରିବି। ଏବେ ସମୟ ଆସିଛି ଯେ ମୋ ସ୍ଥାନରେ ଆସୁଥିବା ପ୍ରତିଭାଙ୍କୁ ସୁଯୋଗ ଦିଆଯାଉ। ସେମାନଙ୍କୁ ଏହି ଭୂମିକା ନିର୍ବାହ କରିବାକୁ ପର୍ଯ୍ୟାପ୍ତ ସୁଯୋଗ ମିଳିବ।" ମ୍ୟାକ୍ସୱେଲ୍ ଅବସର ନେବା ପରେ କ୍ରିକେଟ ଅଷ୍ଟ୍ରେଲିଆ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛି। ମ୍ୟାକ୍ସୱେଲ୍ ବିଶ୍ୱର ସର୍ବଶ୍ରେଷ୍ଠ ଖେଳାଳିଙ୍କ ମଧ୍ୟରେ ଅନ୍ୟତମ। ସେ ଅଷ୍ଟ୍ରେଲିଆ ପାଇଁ 149 ଦିନିକିଆ ଖେଳିଛନ୍ତି। ସେ 33.8 ହାରରେ 3990 ରନ୍ କରିଛନ୍ତି। ଏହି ସମୟରେ ସେ ଚାରି ଶତକ ଏବଂ 23 ଅର୍ଦ୍ଧଶତକ କରିଛନ୍ତି। 2023 ଦିନିକିଆ ବିଶ୍ୱକପ୍ରେ ଆଫଗାନିସ୍ତାନ ବିପକ୍ଷରେ 201 ରନ୍ ଅପରାଜିତ ଇନିଂସ ଖେଳି ବଢ଼ିଆ ପ୍ରଦର୍ଶନ କରିଥିଲେ। ସେ ତାଙ୍କ କ୍ୟାରିୟରରେ 72 ୱିକେଟ୍ ନେଇଥିଲେ।